ତାଙ୍କ ରାଜ୍ୟସଭା ସଭାପତି ମନମୋହନ ସାମଲ କହିଲେ ଯେ ଆମର ନିର୍ଦ୍ଦେଶ ଥିଲା କଂଗ୍ରେସ ଭବନରେ ଆମେ ତୀବ୍ର ଆମେ ଗଣ୍ଡଗୋଳ କରିବା ତାଙ୍କର ମନୋଭାବ ଥିଲା। ତାଙ୍କର ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଥିଲେ। ସେଇଥିପାଇଁ ସେ ଝିଅ ଆଉ ପୁଅମାନେ ଆଜି ଯେପରି ଭାବରେ ଗତା କାଲି ପଥର ମାରିଲେ ମୁଁ ଦେଖୁଥିଲି ଆମର ସିସି କ୍ୟାମେରା ଏବଂ ବିଭିନ୍ନ ପ୍ରକାର ଫୁଟେଜ୍ ଦେଖୁଥିଲି। ସାମ୍ବାଦିକ ବନ୍ଧୁମାନଙ୍କୁ ଆଘାତରେ ମାରିଛନ୍ତି ସେମାନେ ପଥର ମାରିଛନ୍ତି। ତା ଅର୍ଥ ବିଜେପି ସରକାର ଆସିଲା ପରେ ଗଣତନ୍ତ୍ରକୁ ହତ୍ୟା କରୁଛି। ଆଉ ତମେ ଆଉ କ'ଣ ବଦଳିଲ, ଖାଲି ଭାଷଣ। ଆଜି ଆମେ ଖୋଲାଖୋଲି କହୁଛୁ ଯଦି ତିନି ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରାନଯାଏ ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ, ଅଫିସ ଭିତରେ ପୁରିବୁ। ତାଙ୍କେ କ'ଣ, ଆମେ ପୁରିବୁ, ନ୍ୟାୟ ମାଗିବୁ। 20,000 ଲୋକ ତାଙ୍କର ତାଲା ଭାଙ୍ଗିବୁ, ପୋଲିସ କିଛି କରିପାରିବନି, ପୋଲିସ କିଛି କରିପାରିବନି। 20,000 ଯୁବକ ପୁରିବେ। କାଲି ପୋଲିସ ଖାଲି ଦର୍ଶକ, ପୋଲିସ ଖାଲି ଦର୍ଶକ ହେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଦର୍ଶକ ହେଇଥିଲେ। ବିଭାଗୀୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ସମ୍ପୂର୍ଣ୍ଣ ଇନ୍ଷ୍ଟ୍ରକ୍ସନ୍ ଥିଲା ଯେ କଂଗ୍ରେସ ଅଫିସରେ ପୁରିବେ, ମାରପିଟ କରିବେ, ସାମ୍ବାଦିକମାନଙ୍କୁ ବାଡ଼େଇବେ, କଂଗ୍ରେସ ବାଲାଙ୍କୁ ବାଡ଼େଇବେ, ତମେ କିଛି ନିରବଦସ୍ତା ହେଇକି ରହିବ। ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତାଙ୍କ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଥିଲା। ଏଇଟା ଗଣତନ୍ତ୍ର ଚାଲିବନି। ଏ ଓଡ଼ିଶାବାସୀ, ଏ ଓଡ଼ିଆ ଯୁବକ ରକ୍ତ ବର୍ତ୍ତମାନ ତାତିଲାଣି, ଇଏ ତ ଗଣତନ୍ତ୍ର ହତ୍ୟା କରୁଛନ୍ତି ନା। ତମେ କିଏ ରାହୁଲ ଗାନ୍ଧୀଙ୍କ, ତମର ତ ଔକାତ କ'ଣ ଅଛି, ତମର ଔକାତ କ'ଣ ଅଛି, ତମର ପ୍ରଧାନମନ୍ତ୍ରୀ କହୁ କହୁ 20 ଥର ପାଣି ପିଉଛନ୍ତି, ତଣ୍ଟି ଶୁଖିଯାଉଛି, କ'ଣ ଭୁଲ କହିଲେ ରାହୁଲ ଗାନ୍ଧୀ। ଯେଉଁମାନେ ହିନ୍ଦୁତ୍ୱ ଅଛି ସେମାନେ କେବେ ହିଂସା କରନ୍ତିନି, ଯେଉଁମାନେ ହିନ୍ଦୁବାଦୀ ଲୋକ କେବେ ମିଛ କୁହନ୍ତି ନାହିଁ, ଯେଉଁମାନେ ହିନ୍ଦୁବାଦୀ ଲୋକ ସେ କେବେ ହେଲେ ଭାଇ ଭାଇ ଭିତରେ ଲଢ଼େଇ କରନ୍ତି ନାହିଁ, ଏକଥା ସିଏ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ତାକୁ ତାକୁ କଲର୍ କରିକିରି ଯେପରି ଭାବରେ ଆଙ୍କେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଏଥର ଆସନ୍ତୁ, ବିଜେପି ଅଭିଯୋଗ ଯାହା ହବ ହବ, ଯାହା ହବ ତାଙ୍କ ପୋଲିସ ଗୁଳିରେ ତାକତ ଅଛି ଆମେ ଦେଖିବୁ, ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। 20,000 ଯୁବ ଆସନ୍ତା ଦିନରେ ଯିବେ, କେହି ଅଟକେଇ ପାରିବ, କହି ମାଇକା ଲାନେ ଅଟକେଇ ଦେବା ପାଇଁ ଲଢ଼େଇ ହବ, ଆରମ୍ଭ ହେଲା ଲଢ଼େଇ କରିବାର। କାଲି ବୁଝିଛି, କାଲି ଜାଣିଥିବେ ଲଢ଼େଇ କେମିତି ହେଉଛି, ଲଢ଼େଇ କେମିତି ହୁଏ କାଲି ଜାଣିଥିବେ। ଆଜି ଆମେ ସୂଚାଇ ଦେଉଛି ମୁଁ, କଂଗ୍ରେସ ଦଳରେ ଜମା ହାତ ମାରନି, ମାରିଲେ ସେ ବିସ୍ଫୋରଣ ହବ। ଆରେ ବିଜୁ ଜନତା, ମୁଁ କହିଲି ପରା ବିଜୁ ଜନତା ଦଳ ବିଜେପି ଦଳ ତାର ଡିଟୋ କରୁଛି, ଆରେ ନୂତନତ୍ୱ କିଛି ନାହିଁ। ବସ୍ରେ ତାଙ୍କେ ନେଳି କଲର୍ ରଖିଥିଲେ, ବସ୍ କରିଥିଲେ ଲକ୍ଷ୍ମୀ ବସ୍ କରିଥିଲେ, ଆଙ୍କେ ବୋ ବସ୍ କରି ତାଙ୍କ ପୈତୃକ ସମ୍ପତ୍ତିରେ ଆଙ୍କେ ଗେରୁଆ କରିଦେଲେ, କାହା ପଇସା ଖର୍ଚ୍ଚ ହେଇଛି, ଗରିବ ଜନସାଧାରଣଙ୍କର ଖର୍ଚ୍ଚ, ଇଏ ତାଙ୍କ ବାପା ପୈତୃକ ସମ୍ପତ୍ତିରେ ଖର୍ଚ୍ଚ କରିନାହାନ୍ତି ଗେରୁଆ କଲର୍ କରିବା ପାଇଁ। ବିଜେପି ତାଙ୍କ ବାପା ପୈତୃକ ସମ୍ପତ୍ତି ଖର୍ଚ୍ଚ କରିନି, ଇଏ ଗରିବ ଜନସାଧାରଣ ଟ୍ୟାକ୍ସରେ ଖର୍ଚ୍ଚ। ହଁ, ଏବେ ସିନ୍ ତାଙ୍କେ ମୁଖ୍ୟମନ୍ତ୍ରୀ ରୋଡ୍ କରିଦେବେ, ମୁଁ ସବୁ ତାଙ୍କ ନାଁରେ କରିବେ, ତାଙ୍କ ମୁଖ୍ୟମନ୍ତ୍ରୀ ନାଁରେ ସବୁ କରିବେ। ବିଧାନସଭାରେ ଆସୁ, ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ ହେବେ ଜଣାପଡ଼ିବ। ଯେ ଆମେ ରାଜ୍ୟରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ବିଜେପି ସରକାର ହେଇଛି, ରାଜ୍ୟବାସୀ ବୁଝିବା ଦରକାର, ଜାଣିବା ଦରକାର ଯେ ଏମାନେ ପ୍ରଥମ ଥର ପାଇଁ ସ୍ୱାଧୀନ ହେଲା ପର୍ଯ୍ୟନ୍ତ ସରକାରକୁ ଆସୁଛନ୍ତି। ଆସୁ ଆସୁ ଆପଣମାନେ ଦେଖିଥିବେ ଖାଲି କଂଗ୍ରେସ ଅଫିସ ସାମ୍ନାରେ ଦାଦାଗିରି ନେଇ ବିଭିନ୍ନ ଜାଗାରେ ବିଜେପି କର୍ମୀମାନେ ସାଧାରଣ ଲୋକଙ୍କୁ ମାରପିଟ୍ କରୁଛନ୍ତି, ବିଭିନ୍ନ ଦଳକୁ ଆଟାକ୍ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରି ଜେଲ୍ ପାଇଁ ଆମ ଦଳ ତରଫରୁ ଆମେ ଦାବି କରୁଛୁ। ଶୁଣନ୍ତୁ, କଂଗ୍ରେସ କୌଣସି କମଜୋରୀ ନାହାନ୍ତି, ଆସୁଛନ୍ତି ଦେଶକୁ ସ୍ୱାଧୀନ ମଧ୍ୟ ଆଣିଛନ୍ତି,
आज सरकार को आसिक कल जो प्रकार परिस्थिति करपरि परिस्थिति करवा बंद करूँ ना भयंकर परिस्थिति आसो जहाँ भयंकर हम आपण मैं देखिए सामना सामने मुहांमुही लड़ाई करने कांग्रेस के पछेनि आ पछेबार ना कांग्रेस के हिंसा को विश्वास कैनि कांग्रेस के हिंसार आचरण बा हिंसा आचरण करार निष्पत्ति केवसी परिस्थिति नहींनि एवं गत काली जो दुर्भाग्यजनक घटना घटला ताकू राज्यर साधारण लोक भी निंदा करोसील मीडिया आप देखु एभली भाव घृण्य राजनीति कहीं केवे चिंता कैनि गोटे भारतीय जनता पार्टी यो बहुत दिन पर क्षमता को आसवा विश्वास न रखी क्षमता को आसी जा मदमत्त हो सी जो भाव गत काली संगठित भाव संघबद्ध भाव हाथ में पॉलीथिन गोबर धरी टेका पथर धरी लाठी धरी जो भाव आक्रमण करने कांग्रेस भवन को आसते आज तक राज्य सभापति कहते आमर निष्पत्ति आम कांग्रेस भवन को आक्रमण करने कांग्रेस भवन को आक्रमण करने को आसिक आम सर्वमान्य नेता भारत बर्षर युव मानस शक्ति श्रीयुक्त राहुल गांधी जो होर्डिंग अच्छी से होर्डिंग फटोचित्र उपरको गोबरमाड़ कर चपलमाड़ करवर्त अवस्था युवा कांग्रेस आ छात्र कांग्रेस सभापति छात्र को सम्मीन भाई जो मैंने ये बस चा पीते जो छात्र युवक मैंने सी से आक्रमण आरंभ कर आक्रमण आरंभ कर कांग्रेस भवन को आक्रमण करिवार निष्पत्ति कांग्रेस भवन को आक्रमण करिवा व्यवस्था भितर से राहुल गांधी फटोचित्र उपरको जो भाई भाव में गोबर फिंगी चपल फिंगी जो भाई भाव में अपमानित असम्मानित कांग्रेस दल उपर आक्रमण करोसी परिस्थित छड़ा जीवन कांग्रेस दल छाड़ब नहीं कांग्रेस दल निष्पत्ति परवर्त अवस्था कांग्रेस सभापति एवं कांग्रेस दल वरिष्ठ नेता मैंने एकाठी ने कौन कार्यानुष्ठान आज आम जो युवा कांग्रेस छात्र कांग्रेस पदाधिकारी मैंने सभापति मैंने जो डाक आलोचना करने से आलोचन निष्पत्ति युवा कांग्रेस छात्र कांग्रेस डिस्ट्रिक्ट यूनिट मैंने एसपी अफिस् आगे बसवे एसपी कलेक्टर को मेमोरांडम देवे यही भाव में अतर्कित आक्रमण मरणातक आक्रमण कर जो निष्पत्ति नहीं भारतीय जनता पार्टी कांग्रेस भवन उपरे कांग्रेस दल उपरे आम मंदिर कांग्रेस भवन तापरे तार प्रतिवाद करे एवं ये डीसीपी ऑफिस आगे जहाँ छात्र कांग्रेस युवक कांग्रेस निष्पत्ति नाला ये धारणा बसवे कांग्रेस लोक मैंने सहयोग करेंगे तीन दिन भितर आसंता काली ठारु तीन दिन भितर जदि से कार्यानुष्ठान ग्रहण न करती ताले एटी धारणा बसवे एवं ये धारणा चलो जिले चलो एवं परवर्ती अवस्था ये रूपांतरित हो रिटायरमेंट करिबो कांग्रेस प्रति क्षेत्र रे जोठी बीजेपी जोठी की बीजेपी जीव जो भाव में कांग्रेस मंदिर को भांगी दबा उद्यम कर सर्वमान्य नेता राहुल गांधी के ऊपर आक्रमण करोसी परिस्थिति छाड़ दिजा ना।